ବଣ ଭିତରେ ରହୁଥିଲା ଠେକୁଆଟିଏ। ତାର ଥିଲେ ଦୁଇଟି କୁନି କୁନି ଛୁଆ। ହଠାତ୍ ଦିନେ ରାତିରେ ଠେକୁଆ ଦେଖିଲା ତା ଘର ଉପରୁ ଛାତ ଉଡ଼ି ଯାଇଛି। ତା କୁନି କୁନି ଛୁଆ ଦୁଇଟି ଶୀତରେ ବଡ଼ କଷ୍ଟ ପାଉଛନ୍ତି। ଠେକୁଆ ପିଲା ଦୁଇଟିଙ୍କୁ ତା ପାଖକୁ ନେଇ ଆସିଲା। ଆଉ ମନେ ମନେ ଭାବିଲା ଯେ କାଲି ସକାଳେ ଜଙ୍ଗଲରେ ରାଜମିସ୍ତ୍ରୀ କାମ କରୁଥିବା ଗଧକୁ ଡାକି ଆଣିବ, ଆଉ ସେ ତା ଘର ଛାତକୁ ମରାମତି କରିଦେବ। ରାତି ପାହି ସକାଳ ହେଲା। ଠେକୁଆ ଚାଲିଲା ଗଧ ପାଖକୁ। ଠେକୁଆ ଗଧ ଘର ପାଖରେ ପହଞ୍ଚିଲା ବେଳକୁ ଗଧ ତରବର ହେଇ କୁଆଡ଼େ ଗୋଟେ ବାହାରିଥାଏ। ଗଧ ଭାଇ ନମସ୍କାର। ନମସ୍କାର ନମସ୍କାର। ଆରେ ଠେକୁଆ ତୁ କୁଆଡେ? ଗଧ ଭାଇ ମୋ ଘରର ଛାତ ଉଡ଼ି ଯାଇଛି। ଶୀତ ଦିନ ହେଇଥିବାରୁ ମୋ ପିଲା ଦିଟା ଭାରି କଷ୍ଟ ପାଉଛନ୍ତି। ଟିକେ ଚାଲ ନା, ଛାତଟା ମରାମତି କରିଦେଇ ଆସିବ। ଆରେ ନାଇଁ ନାଇଁ, ମୁଁ ରାଜାଙ୍କ ଘରକୁ ବାହାରିଛି। ରାଜାଙ୍କ ଗୁମ୍ଫା ଭିତରଟା ମରାମତି କାମ ଚାଲିଛି ତ ଆଜି ମତେ ସମୟ ହବନି। ତାହେଲେ କାଲିକି ଆସିବ? ଆରେ କେଡେ ବୋକାଟେ ତୁ! ରାଜାଙ୍କ ଘର କାମ ନ ସରିବା ଯାଏ ମୁଁ କେମିତି କହିପାରିବି? ତାହେଲେ କଣ ମୋ ପିଲା ଦିଟା ଏମିତି ଶୀତରେ ଥରୁଥିବେ? ସେ କଥା ମୁଁ କେମିତି କହିବି? ଏଇ କଥା କହି ଗଧ ତରବର ହେଇ ଚାଲିଗଲା ଜଙ୍ଗଲର ରାଜା ସିଂହର ଘରକୁ। ଠେକୁଆକୁ ବହୁତ ଦୁଃଖ ଲାଗିଲା। ସେ ମନ ଦୁଃଖରେ ଘରକୁ ଫେରୁଥିବା ବେଳେ ବାଟରେ ତାର ଦେଖାହେଲା ଚତୁର ବିଲୁଆ। ବିଲୁଆ ଠେକୁଆକୁ ତା ମନ ଦୁଃଖର କାରଣ ପଚାରିବାରୁ ଠେକୁଆ ତା ଆଗରେ ସବୁ କହିଗଲା। ଠେକୁଆଠାରୁ ସବୁ ଶୁଣିସାରିବା ପରେ ବିଲୁଆ କହିଲା, ଶୁଣୁ ଠେକୁଆ, ତୁ ଘରକୁ ନ ଯାଇ ସିଧା ରାଜାଙ୍କ ପାଖକୁ ଯା। ରାଜାଙ୍କୁ ଯାଇ କହ ଯେ ତୋ ପିଲାମାନେ ହଇରାଣ ହଉଛନ୍ତି, ହେଲେ ଗଧ ତୋ କଥା ଶୁଣୁନି। କାହିଁକି ଯିବି? ରାଜା କଣ ମୋ କଥା ଶୁଣିବେ? ଓହୋ, ତୁ ଥରେ ଯାଇ କହ ନା, ତାପରେ ଯାହା ହବ ମୁଁ ବୁଝିବି। ଚତୁର ବିଲୁଆଠାରୁ ଭରସା ପାଇ ଠେକୁଆ ଚାଲିଲା ରାଜା ପାଖକୁ। ରାଜା ସିଂହ ବାହାରେ ବସିଥାଏ, ଆଉ ତା ପାଖରେ ଥାନ୍ତି ଗଧ, ହରିଣ, ବାଘ, ଭାଲୁ, ହାତୀ ଇତ୍ୟାଦି। ଠେକୁଆକୁ ଦେଖି ରାଜା ସିଂହ ପଚାରିଲା, କଣ ହେଲା ଠେକୁଆ? ଟିକେ ବ୍ୟସ୍ତ ଜଣା ପଡୁଛୁ। ମହାରାଜ, ଗୋଟିଏ ଗୁହାରି କରିବାକୁ ଆସିଛି। କି ଗୁହାରି? କହ। ମହାରାଜ, ମୋ ଘରର ଛାତ ଉଡ଼ି ଯାଇଛି। ଶୀତ ରାତିରେ ମୋ ପିଲା ଦିଟା ଆଉ ମୁଁ ବହୁତ କଷ୍ଟ ପାଉଛୁ। ଆଚ୍ଛା ଆଚ୍ଛା, ଏମିତି କଥା। ହଁ ମହାରାଜ, ଆଜି ସକାଳୁ ମୁଁ ଗଧ ଭାଇକୁ କହିଲି ଯେ ମୋ ଛାତଟା ଟିକେ ମରାମତି କରିଦେଇ ଆସିବା ପାଇଁ, କିନ୍ତୁ ସେ ମୋ କଥା ଶୁଣି ଗଲେନି। ମୋ ପିଲାମାନଙ୍କ ଉପରେ ଟିକେ ଦୟା କରନ୍ତୁ ମଣିମା। ଆରେ ଗଧ ପରା, ମୋ ଘର ମରାମତି କାମରେ ଲାଗିଛି, ତୁ ଟିକେ ଅପେକ୍ଷା କର। ମଣିମା, ଇଏ ଯୋଉ ହାଡ଼ ଭଙ୍ଗା ଶୀତ ହଉଛି, ଅପେକ୍ଷା କଲେ ତ ମୁଁ ଆଉ ମୋ ପିଲା ଦିଟା ମରିଯିବୁ। ଆରେ ମୂର୍ଖ, ମରିବ କାହିଁକି? ଦିନରେ ଯେମିତି ସୂର୍ଯ୍ୟଙ୍କ ପାଖରୁ ଆମେ ଆଲୁଅ ଆଉ ଖରା ପାଉ, ରାତିରେ ବି ସେମିତି ଜହ୍ନ ଆଉ ତାରଙ୍କ ଠାରୁ ଆଲୁଅ ଆଉ ଗରମ ଆମକୁ ମିଳେ। ମନ୍ତ୍ରୀ ବାଘର ଏଇ କଥାରେ ରାଜା ସିଂହ ଓ ସେଠାରେ ଥିବା ଅନ୍ୟ ପଶୁମାନେ ଖୁବ୍ ଜୋରରେ ହସି ଉଠିଲେ। ବିଚରା ଠେକୁଆକୁ ବହୁତ ଅପମାନ ଲାଗିଲା।
ଠେକୁଆ ରାଗି ଯାଇ କହିଲା, ଏଇଟା ଘୋର ଅନ୍ୟାୟ ମହାରାଜ। ମୁଁ ଏତେ ମୂର୍ଖ ନୁହେଁ। ଆପଣ ଅନ୍ୟାୟ କରୁଛନ୍ତି। ଆପଣ ଆମର ରାଜା ହବାର ଯୋଗ୍ୟ ନୁହଁ। କଣ କହିଲୁ ମୂର୍ଖ? ମତେ ଅଯୋଗ୍ୟ କହିଲୁ? ଆଜି ଏଇଠି ସମସ୍ତଙ୍କ ଆଗରେ ମୁଁ ତତେ ମାରିକି ଖାଇବି। ସିଂହ ଯେମିତି ଠେକୁଆକୁ ଗୋଡେଇ ଆସିଲା, ଠେକୁଆ ପ୍ରାଣ ବିକଳରେ ଖୁବ୍ ଜୋରରେ କୁଦା ମାରି ସେଠାରୁ ପଳାଇ ଆସିଲା। କୌଣସି ଉପାୟରେ ଜୀବନ ବଞ୍ଚେଇ ସେ ନିଜ ଘର ପାଖରେ ପହଞ୍ଚିଗଲା। ଘର ପାଖରେ ପହଞ୍ଚି ଦେଖିଲା ଚତୁର ବିଲୁଆ ତାକୁ ଅପେକ୍ଷା କରି ବସିଛି। ଠେକୁଆକୁ ଦେଖି ବିଲୁଆ ଜାଣିବାକୁ ଚାହିଁଲା କଣ କହିଲେ ରାଜା। ଠେକୁଆଠାରୁ ସବୁ କଥା ଶୁଣିସାରି ବିଲୁଆ ଫେରିଗଲା ତା ଘରକୁ। ଆଉ ତା ପରଦିନ ସକାଳୁ ବିଲୁଆ ଯାଇ ପହଞ୍ଚିଲା ରାଜା ସିଂହ ପାଖରେ। କଣ ହେଲା ବିଲୁଆ? ତୋର ସବୁ ଠିକ ଠାକ ଚାଲିଛି ତ? ହଁ ମହାରାଜ, ଆପଣଙ୍କ ପରି ମହାରାଜ ପାଇ ଆମେ ଜଙ୍ଗଲର ସବୁ ପଶୁପକ୍ଷୀ ବହୁତ ଖୁସି। ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ନିମନ୍ତ୍ରଣ ଦେବାକୁ ଆସିଛି। ନିମନ୍ତ୍ରଣ? କୋଉ ଖୁସିରେ? କଥା କଣ କି ମହାରାଜ, ମୁଁ ଶୁଣିଲି ଆପଣ ଠେକୁଆର ମାଂସ ଖାଇବାକୁ ବହୁତ ଇଚ୍ଛା କରିଛନ୍ତି। ହଁ ହଁ, ସେ କଥା ତ ସତ, ହେଲେ ଖାଇବି କେମିତି? ସେଇଥିପାଇଁ ତ ମୁଁ ଆପଣଙ୍କୁ ଆଉ ମହାମନ୍ତ୍ରୀଙ୍କୁ ଦୁଇ ଜଣଙ୍କୁ ନିମନ୍ତ୍ରଣ ଦେବାକୁ ଆସିଛି। ମାନେ କାଲି ଯୋଉ ଦୁଷ୍ଟ ଠେକୁଆ ଆପଣଙ୍କୁ ଅପମାନ ଦେଇ ଯାଇଥିଲା, ତାକୁ ମୁଁ ମୋ ଘରେ ବାନ୍ଧିକି ରଖିଛି। ଆପଣ ଯଦି କାଲି ମୋ ନିମନ୍ତ୍ରଣ ରକ୍ଷା କରି ଆସିବେ, ତେବେ ମୁଁ ତାକୁ ରାନ୍ଧି ଆପଣ ଦୁଇ ଜଣଙ୍କୁ ଖାଇବାକୁ ଦେବି। ଆରେ ବାଃ, ତୁ ତ ପୁରସ୍କାର ପାଇବା ଯୋଗ୍ୟ। ଯା ଯା, କାଲି ମହାରାଜ ଆଉ ମୁଁ ତ ଘରେ ଯାଇ ପହଞ୍ଚିଯିବୁ। ବିଲୁଆ ଫେରି ଆସିଲା ତା ଘରକୁ। ତା ପରଦିନ ଖରାବେଳେ ବାଘ ଆଉ ସିଂହ ପହଞ୍ଚିଲେ ବିଲୁଆ ଘରେ। ସେମାନେ ଦେଖିଲେ ଗୋଟିଏ କଡ଼େଇରେ କିଛି ମସଲା ପଡ଼ିଛି, ଆଉ ସେଇ ଠେକୁଆଟି ସେ କଡ଼େଇ ଭିତରେ ବୁଲି ବୁଲି ନାଚୁଛି। ବାଘ ଆଉ ସିଂହ କିଛି ବୁଝିପାରିଲେନି। ରାଜା ସିଂହ ପଚାରିଲା, ହଇରେ ବିଲୁଆ, ଆମକୁ ପ୍ରବଳ ଭୋକ। ନିଆଁ ନାହିଁ କି ଧୂଆଁ ନାହିଁ, ଠେକୁଆଟା କଢ଼େଇରେ ନାଚୁଛି। ତୁ ଆମକୁ ଖାଇବାକୁ ଦବୁ କେତେବେଳେ? ତରକାରୀ ବସିଛି ମଣିମା, ଆପଣ ବସନ୍ତୁ, ଆଉ ଟିକେ ପରେ ହେଇଯିବ। ଏଇରେ ବିଲୁଆ, ତୁ କଣ ଆମକୁ ବୋକା ଭାବୁଛୁ କି ରେ? ଚୁଲି ନାହିଁ କି ନିଆଁ ନାହିଁ, ତରକାରୀ ହବ କେମିତି? ହେଇଯିବ ମଣିମା, ହେଇଯିବ। ମନ୍ତ୍ରୀ ବାଘ ପରା କହିଛନ୍ତି ଯେ ଜହ୍ନ ଆଉ ତାରାରୁ ବି ଆମକୁ ଆଲୋକ ଆଉ ଗରମ ମିଳେ। ଏବେ ତ ଦିନ ସମୟ, ସୂର୍ଯ୍ୟଙ୍କ ଆଲୁଅ ଆଉ ଖରାରେ ତରକାରୀ ହେଇଯିବନି? ଏତିକି କଥା ଶୁଣି ବାଘ ଆଉ ସିଂହଙ୍କର ମୁହଁ ଶୁଖିଗଲା। ରାଜା ସିଂହ ଅନୁତାପ କରି କହିଲା, ମୋର ଭୁଲ ହେଇଯାଇଛି ବିଲୁଆ। ମୁଁ ଠେକୁଆକୁ ବି କ୍ଷମା ମାଗୁଛି, ଆଉ ମୁଁ ଆଦେଶ ଦଉଛି, ଆଜି ରାତି ଭିତରେ ଗଧ ଯାଇ ଠେକୁଆର ଘର ମରାମତି କରିଦବ। ଏତିକି କଥା କହି ଅପମାନିତ ରାଜା ଆଉ ମନ୍ତ୍ରୀ ଫେରିଗଲେ ତାଙ୍କ ବାଟରେ। କାମ ହାସଲ ହୋଇଯାଇଥିବା ଖୁସିରେ ଠେକୁଆ ଆଉ ବିଲୁଆ ପରସ୍ପରକୁ ଜାବୁଡ଼ି ଧରି ବଧେଇ ଜଣେଇଲେ। ସଠିକ ବୁଦ୍ଧିକୁ ସଠିକ ଜାଗାରେ ପ୍ରୟୋଗ କଲେ ଜୀବନରେ ଅନେକ ସମସ୍ୟା ଆପେ ଆପେ ସମାଧାନ ହୋଇଯାଏ।